ପଳେଇ ଆସୁଛନ୍ତି ମାନେ ବିମାନରେ ଆଉ ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି ଆଉ ଲୋକମାନଙ୍କ ସହିତ ପାଳନ କରୁଛନ୍ତି। ହୋଲି ହଉଛି ଗୋଟେ ମାନେ ଏଇଟା ହଉଛି ରଙ୍ଗ ନୁହେଁ, ଏଇଟା ହଉଛି ପ୍ରେମର ରଙ୍ଗ। ଆଉ ଏ ରଙ୍ଗ ଥରେ ଯିଏ ଲାଗିଛି, ପ୍ରେମର ରଙ୍ଗ ଲାଗିବାର ଆଉ କୌଣସି ଅସୁବିଧା ନାହିଁ ଆଉ ଶୀଘ୍ର ମାନେ ଶୀଘ୍ରତା ବି ନାହିଁ, ମାନେ ପ୍ରେମ ରଙ୍ଗ ଲାଗିପାରିବ। ଦେଖନ୍ତୁ, କଂଗ୍ରେସ ଭବନରେ ମୋର ଯୋଉ ସ୍ପେଶାଲ ହଉଛି ମୋର ସୁର ଭାଇ। ଯେହେତୁ ମୋ ଭାଇ, ମୁଁ ତାଙ୍କୁ ଆଦର୍ଶ ବୋଲି ଭାବେ ଆଉ ତାଙ୍କୁ ବହୁତ ମାତ୍ରାରେ ଭଲ ପାଏ। ଆଉ ତାଙ୍କ ହାତରେ ମୁଁ ରାକ୍ଷୀ ବି ବାନ୍ଧେ ଆଉ ତାଙ୍କ ହାତରେ ଯଦି ମୁଁ ପ୍ରଥମେ ଖେଳିଦିଏ ହୋଲି, ଆଜି ମାନେ ଦିନଟା ବହୁତ ଭଲରେ ଚାଲିଯାଏ ଆଉ ଆଜି ଦିନଟା ଗୋଟେ ମେମୋରେବଲ ହେଇକି ରହିଯାଏ। ଆଉ ଏଠି କଂଗ୍ରେସ ଭବନ ଗୋଟେ ନିଆରା। ଏଠି ସବୁ ବର୍ଗର ଲୋକମାନେ ଅଛନ୍ତି ଆଉ ସବୁ ମାନେ ବହୁତ ମାନେ କଣ କହନ୍ତି, ବହୁତ ମାନେ ଏତେ ମାନେ ବର୍ଗର ଲୋକମାନେ ଅଛନ୍ତି। ଏଠାରୁ ବହୁତ କିଛି ଶିଖିବାକୁ ମିଳେ ଆଉ ବହୁତ କିଛି ଯୋଉଟା ନ ଜାଣିଥିଲେ ବି ମାନେ ଶୁଣିବାକୁ ମିଳେ ଆଉ ସେଇଟା ମତେ ଭଲ ଲାଗେ ଆଉ ସେଥିଲାଗି ମୁଁ ଏଠିକି ପଳେଇ ଆସେ। ଆଜି ଏଇ ହୋଲି ଉତ୍ସବରେ ଆପଣଙ୍କ ବାର୍ତ୍ତା କଣ ରହିବ? ଏଇ ବାର୍ତ୍ତା ରହିବ ଯେ ଦେଖନ୍ତୁ, ସବୁ ଓଡିଶାବାସୀ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ବିନା ଆଲକୋହଲରେ ହୋଲି ଟାକୁ ପାଳନ କରନ୍ତୁ। ହୋଲି ଗୋଟେ ଯେହେତୁ ଗୋଟେ ଭାଇଚାରାର ପର୍ବ, ମାନେ ଆଲକୋହଲ ନେଲେ ନିଜର ମାନେ ଇମେଜ ବି ନଷ୍ଟ ହେଇଯିବ, ଗଣ୍ଡଗୋଳ ବି ଆହୁରି ମାନେ ଶତ୍ରୁତା ବଢିବେ। ଯୋଉ ମିତ୍ରତା ହବା ପାଇଁ ଚେଷ୍ଟା କରୁଛି, ଶତ୍ରୁତା ବଢିବ, ନିଜର ଫ୍ୟାମିଲିର ବି ଡିଷ୍ଟର୍ବାନ୍ସ ହବ, ନିଜର ବି କ୍ଷତି ହବ। କିନ୍ତୁ ବହୁତ ଗରିବ ଲୋକମାନେ ଅଛନ୍ତି, ଏମିତିଆ ପର୍ବକୁ ପାଳନ କରି ପାରୁନାହାନ୍ତି, କାହିଁକି ନା ସେମାନଙ୍କ ପଇସା ଅଭାବରୁ ପାଳନ କରିପାରୁନାହାନ୍ତି। ଯଦି ସେଇ ଆଲକୋହଲ ନ ନେଇ ସେଇ ପଇସାକୁ ସେଭ୍ କରି ଆପଣ ମାନେ ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟେଇ ପାରିବେ, ଏମିତିଆ ପର୍ବକୁ ପାଳନ କରିବା ପାଇଁ ତାଙ୍କୁ ଉତ୍ସାହିତ କରିପାରିବେ, ସାହାଯ୍ୟ କରିବେ, ସେମାନଙ୍କର ଆଶୀର୍ବାଦ ରହିବ ଆଉ ସବୁବେଳେ ଉଦାହରଣ ହେଇ ରହିବ ଆଉ ସେମାନଙ୍କର ଆଶୀର୍ବାଦ ରହିବ। ଏଇଟା ହଉଛି ନାହିଁ। ଦେଖନ୍ତୁ, ରାଜନୀତି କଣ କରିବି ନ କରିବି ମୁଁ ଜାଣିନି, କିନ୍ତୁ ଏମିତି ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ କଂଗ୍ରେସ ଭବନରେ ଅଛି। କାହିଁକି ନା ଯେହେତୁ ମୋ ଭାଇ, ମୋ ନିଜ ଭାଇ, ରକ୍ତରେ ନହେଲେ ବି ମୁଁ ନିଜ ବୋଲି ଆଦର୍ଶ ବୋଲି ଭାବେ ଆଉ ନିଜର ଠାରୁ ଅଧିକ ବି ଭାବେ ସୁର ଭାଇଙ୍କି। ଯେହେତୁ ମୋ ଭାଇ କଂଗ୍ରେସରେ ଅଛନ୍ତି, ସେଥିପାଇଁ ମୁଁ ଏଇ କଂଗ୍ରେସ ଭବନରେ ଅଛି। ଆଉ ଲୋକମାନଙ୍କୁ ଯଦି ମୁଁ ସେବା କଲି, ଲୋକମାନେ ଯଦି ଚାହିଁଲେ ମୁଁ କଣ ମାନେ କଣ ପବନ ରହିବି, ସେଟା ଇମ୍ପୋର୍ଟାଣ୍ଟ। କଣ କହିଲେ? ଯେମିତି କର୍ମ ସେମିତି ଫଳ, ବୁଝିପାରିଲେ? ହେୟା ଠାକୁରକୁ ଫେବେୟା ପୂଜାରୀ। ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବା ଦରକାର। କାହିଁକି ନା ଏହା ତ ପାପ, ଏହା ତ ନବନି। ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ତେଣୁ ମୁଁ କିଛି ଭଲ କର୍ମ କରିଛି ଆଉ ଭଲ କରିଛି ବୋଲି ଲୋକମାନଙ୍କର ଭଲ ପାଇବା, ଭାଇଙ୍କର, ବଡ ଭାଇଙ୍କର ଖାସ କରି ଆଶୀର୍ବାଦ ଆଉ କଂଗ୍ରେସ ମାନଙ୍କର ବି ସବୁ ଲୋକମାନଙ୍କ ମୋ ପ୍ରତି ଭଲ ପାଇବା ଅଛି, ମୁଁ ଆସିପାରୁଛି। ରାଜନୀତି କଣ କରିବି ନ କରିବି ମୁଁ ଜାଣିନି, କିନ୍ତୁ ଲୋକମାନଙ୍କ ସେବା କରିବା ଦେହ ସବୁବେଳେ ରହିବ ଇଚ୍ଛା। ଶୁଣ, ମୁଁ ଯଦି ରାଜନୀତି କରିବା ଇଚ୍ଛା ଉପରେ ମାନେ ନଥାଏ, ମୁଁ ଏମିତି କରେ, ମୁଁ ଏଠି ଲୋକମାନଙ୍କୁ ସେବା କରି ଅଟୋମେଟିକ ରାଜନୀତି ମୋ ପଛରେ କରିବ। ମୁଁ କାହିଁ ରାଜନୀତି କରିବି?